ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ମୁଁ ଆଜି ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ଶିକ୍ଷକ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଅଗଷ୍ଟ 15 ତାରିଖ ସୁଦ୍ଧା 1 କୋଟି ଗଛ ଲଗାଇବାର ସଂକଳ୍ପ କରିବା। ଚାରିଆଡ଼ ମିଳୁଛି ବିପୁଳ ସମର୍ଥନ। ସେ ଯାହା ବି କହିଛନ୍ ସାର୍, ଗୋଟେ ବହୁତ ବଢିଆ ଥିଙ୍କିଂ ହେ ତାଙ୍କର, ବହୁତ ବଢିଆ ଇନିସିଏଟିଭ ଟେ ସେ ନେଇ। ବୃକ୍ଷ ଲଗାଇବା, ପ୍ରକୃତି ବଞ୍ଚାଇବା। ଆମର ଏଜୁକେସନ ମିନିଷ୍ଟର ଗୋଟେ ଟ୍ୱିଟ୍ ଟେ କରିଥିଲେ କି ଆମକୁ 10 ମିଲିୟନଟା ଗଛ ଲଗାବାର ଅଛେ ଅଗଷ୍ଟ 15 ତକ। ସେଟା ଗୋଟେ ବହୁତ ବଢିଆ ଷ୍ଟେଟମେଣ୍ଟ ତାଙ୍କର ଆଡୁ ଆସିଛେ। ପୃଥିବୀ ଉପରେ ଦେଖା ଦେଇଥିବା ବିପଦରୁ ମୁକୁଳିବା, ଗଛ ଲଗାଇବା ଆସ ପିଲାମାନେ, ଗଛ ଲଗାଇବା ଆସ। ଗଛ ହିଁ ଆମର ଅମୂଲ୍ୟ ସମ୍ପଦ, ତା ବିନା ସର୍ବନାଶ। ସର୍ବନାଶରୁ ବଞ୍ଚିବା ପାଇଁ, ପ୍ରାକୃତିକ ଦୁର୍ବିପାକର ମୁକାବିଲା ପାଇଁ, ଜଳବାୟୁ ପରିବର୍ତ୍ତନରୁ ମୁକ୍ତି ପାଇଁ ବୃକ୍ଷ ନିହାତି ଆବଶ୍ୟକ। ମଣିଷର ପ୍ରଥମ ତଥା ପରମ ବନ୍ଧୁ ବୃକ୍ଷ। ଜଙ୍ଗଲ ଭିତରେ ସୃଷ୍ଟି ଲାଭ କରିଥିବା ମାନବ ପାଇଁ ବୃକ୍ଷର ସ୍ଥାନ ସର୍ବଦା ସର୍ବାଗ୍ରେ। ପ୍ରକୃତି ଓ ପରିବେଶର ସୁରକ୍ଷା ଓ ସଂରକ୍ଷଣ ଉଦ୍ଦେଶ୍ୟରେ ଏଭଳି ଭିଡିଓ ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭବିଷ୍ୟତ ପିଢ଼ି ପାଇଁ ପରିବେଶର ସୁରକ୍ଷା ନିହାତି ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ଲାଇଫ୍ ଆହ୍ୱାନ କ୍ରମେ ସମସ୍ତେ ମିଳିମିଶି ଏଥିପାଇଁ ପଦକ୍ଷେପ ନେବା ପାଇଁ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ତେଣୁ ଅଗଷ୍ଟ 15 ସୁଦ୍ଧା 1 କୋଟି ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବୃକ୍ଷରୋପଣକୁ ନିଜ ଭିତରେ ସୀମିତ ନ ରଖି ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବା। COP28 ଜଳବାୟୁ ଶିଖର ସମ୍ମିଳନୀକୁ ନଜରରେ ରଖି ସମସ୍ତେ ଏକାଠି ହେବା ଏବଂ ଜଳବାୟୁ ପରିବର୍ତ୍ତନ ପରି ବିଶ୍ୱ ସାମ୍ନାରେ ଛିଡ଼ା ହୋଇଥିବା ସମସ୍ୟାର ଦୂରୀକରଣ ପାଇଁ ପରିବେଶର ସୁରକ୍ଷା ଓ ସଂରକ୍ଷଣ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ଆମ ପାଖରେ ପ୍ରକୃତି ଅଛି ଏବଂ ପରିବେଶକୁ ପୁନରୁଦ୍ଧାର କରିବାର ଅପାର ଶକ୍ତି ମଧ୍ୟ ଅଛି। ଆମର ଧରାପୃଷ୍ଠକୁ ସୁସ୍ଥ ରଖିବା ପାଇଁ ସମସ୍ତେ ନିଜ ବ୍ୟକ୍ତିଗତ ସ୍ତରରେ ଯୋଗଦାନ କରିବା ଅତ୍ୟନ୍ତ ଜରୁରୀ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ମିଶନ ଲାଇଫ୍ ଆଧାରରେ ସମସ୍ତେ ମିଳିତ ଭାବେ ପରିବେଶର ସୁରକ୍ଷା ଏବଂ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେବା। ମୁଁ ଆଜି ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଅଗଷ୍ଟ 15 ତାରିଖ ସୁଦ୍ଧା 1 କୋଟି ଗଛ ଲଗାଇବାର ସଂକଳ୍ପ କରିବା। ବୃକ୍ଷରୋପଣକୁ କେବଳ ନିଜ ଭିତରେ ସୀମିତ ରଖିବା ନାହିଁ, ଏକ ଜନ ଆନ୍ଦୋଳନରେ ପରିଣତ କରିବା। ସେପଟେ କେନ୍ଦ୍ରମନ୍ତ୍ରୀ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବାକୁ ଆହ୍ୱାନ ଜଣାଇବା ପାଇଁ ଚାରିଆଡୁ ମିଳିଛି ବ୍ୟାପକ ଜନ ସମର୍ଥନ। ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଥିପାଇଁ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଚାରିଆଡୁ ଧର୍ମେନ୍ଦ୍ରଙ୍କ ଅପିଲକୁ ସମର୍ଥନ ଜଣାଇ ପିଲାମାନେ ବୃକ୍ଷରୋପଣ କରିବେ ବୋଲି କହିଛନ୍ତି। ପରିବେଶର ସୁରକ୍ଷା ଛାତ୍ରଛାତ୍ରୀଙ୍କର ପ୍ରମୁଖ କର୍ତ୍ତବ୍ୟ, ରାଷ୍ଟ୍ର ସୁରକ୍ଷା ବି ସେମାନଙ୍କର ଦାୟିତ୍ୱ। ତେଣୁ ରାଷ୍ଟ୍ର ସୁରକ୍ଷାର ମହାଯଜ୍ଞରେ ସେମାନେ ସାମିଲ ହେବାକୁ ପ୍ରସ୍ତୁତ। ନିଶ୍ଚିତ ଭାବରେ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ଭାରତର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେନ୍ତା ବାର୍ତ୍ତା ଦେଇଛନ୍, ଆମେ ତାହାକୁ ପ୍ରେରଣା ହିସାବରେ ଗ୍ରହଣ କରମୁ। ପୁରା 1 କୋଟି ସଂଖ୍ୟାରେ ସମସ୍ତେ ଯେନ୍ତା ମିଶିକରି ବୃକ୍ଷରୋପଣ କରିପାରମା, ଆମର ଧରଣୀ ଧରାପୃଷ୍ଠକେ ସବୁଜ କରିପାରମା, ସେଥିଲାଗି ସମସ୍ତେ ମିଶିକରି ଉଦ୍ୟମ କରମା। ଆଜ୍ ଅ ଷ୍ଟୁଡେଣ୍ଟ ୟୁଥ୍, ଆଇ ରିଏଲି ଫିଲ୍ ଦ୍ୟାଟ୍ ଦିସ୍ କଜ୍ ଇଜ୍ ଭେରି ମଚ୍ ଇମ୍ପୋର୍ଟେଣ୍ଟ ଇନ୍ ଟୁଡେଜ୍ ଲାଇଫ୍, ବିକଜ୍ ଆଜ୍ ୱି ଅଲ୍ ନୋ ୱି ହାଭ୍ ବିନ୍ ଟଟ୍ ସିନ୍ସ ଚାଇଲ୍ଡହୁଡ୍ ଦ୍ୟାଟ୍ ହାଉ ପ୍ଲାଣ୍ଟସ୍ ଆର୍ ଭେରି ଇମ୍ପୋର୍ଟେଣ୍ଟ, ବିକଜ୍ ରେଞ୍ଜ ଷ୍ଟାର୍ଟିଂ ଫ୍ରମ୍ ଆୱର୍ ଫୁଡ୍ ପ୍ରଡକ୍ଟସ୍ ଟୁ ଆୱର୍ ଏନ୍ଭାର୍ମେଣ୍ଟ, ଲାଇକ୍ ଦେ ପ୍ରଡ୍ୟୁସ୍ ଅକ୍ସିଜେନ୍ ୱିଚ୍ ଇଜ୍ ମୋ ଇମ୍ପୋର୍ଟେଣ୍ଟ ଫର୍ ଆୱର୍ ସର୍ଭାଇଭଲ୍। ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ଯେହେତୁ ଶିକ୍ଷାମନ୍ତ୍ରୀ ଆମକୁ ଅନୁରୋଧ କରିଥିଲେ, ତ ସେଥିପାଇଁ ଆମେ ଚାରିଆଡ଼େ ବୃକ୍ଷ ଲଗାଉଛୁ। ଆମେ ବିଦ୍ୟାଳୟରେ ବି ବୃକ୍ଷ ଲଗାଉଛୁ, ଘରେ ଗଲା ପରେ ମଧ୍ୟ ବୃକ୍ଷ ଲଗାଇବୁ। ଆଉ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ଆମେ ବଞ୍ଚିବା ପାଇଁ, ଶ୍ୱାସକ୍ରିୟ କରିବା ପାଇଁ ତ ବାୟୁ ଆବଶ୍ୟକ ନା। ଛାତ୍ରଛାତ୍ରୀ ହେଉଛନ୍ତି ରାଷ୍ଟ୍ର ନିର୍ମାଣର ବଡ଼ ପୁରୋହିତ। ରାଷ୍ଟ୍ରର ଆସନ୍ତାକାଲିର ଭବିଷ୍ୟତ ସେମାନଙ୍କ ଉପରେ ନିର୍ଭରଶୀଳ। ତେଣୁ ଛାତ୍ରଛାତ୍ରୀମାନେ ଧର୍ମେନ୍ଦ୍ରଙ୍କ ଆହ୍ୱାନରେ ବୃକ୍ଷରୋପଣରେ ବ୍ରତି ସ୍ୱାଭାବିକ ଭାବେ ଗ୍ଲୋବାଲ୍ ୱାର୍ମିଂ ଭଳି ବଡ଼ ବିପତ୍ତିରୁ ଉଦ୍ଧାର ପାଇବ ବିଶ୍ୱ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁଗ ଉପଯୋଗୀ ଏ ଅପିଲ। ଅନୁଗୁଳରୁ ତପନ ଦାସ, ରାଉରକେଲାରୁ ଚିନ୍ମୟ ମିଶ୍ର, ସମ୍ବଲପୁରରୁ ଶୁଭଶ୍ରୀ ବାରିକ, କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।